ମାଆ ମାଆ ଅନି ନା ମୋତେ କିଛି କଥା ପଚାରୁଥିଲା, ମୁଁ ତାକୁ କହିପାରିଲି ନାହିଁ। ଆରେ ଅନି, କ'ଣ କଥା ପଚାରୁଥିଲୁ କି ଦିଦି କି? ମା, ଆମେ ଯୋଉ ନା କାଲି ପୂଜା କରିବାକୁ ଯିବା ଯୋଉ ମହାଳୟା, ତ ସେ ମହାଳୟା ପୂଜା କାହିଁକି କରନ୍ତି ଆଉ କେବେ ତାକୁ କରନ୍ତି? ମୋ ଧନର କେତେ ବୁଝିଲ, ସେ ବୁଝିବାକୁ ଚାହୁଁଛି କେବେ ମହାଳୟା ପଡ଼ନ୍ତି। ଶୁଣନି, ମୁଁ ତତେ ଯାହା କହୁଛି, ଆମର ହିନ୍ଦୁ ପୂର୍ଣ୍ଣମୀ ଯେଉଁନ ଭାଗବତ ଜନ୍ମ ହୁଏ, ସେଇ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ଯାଇ 15 ଦିନ ଆମର ପିତୃପକ୍ଷ ପଡ଼େ। ଯେଉଁମାନେ ତାଙ୍କ ପିତୃପକ୍ଷର ଶ୍ରାଦ୍ଧ ଦେଇନଥାନ୍ତି ସେମାନଙ୍କୁ ମହାଳୟା ଦିନ ସେମାନେ ତାଙ୍କ ପିତୃପକ୍ଷ ପାଇଁ ଶ୍ରାଦ୍ଧ ଦିଅନ୍ତି। କାରଣ ପିତୃପକ୍ଷ ଖୁସି ହେଲେ ଆମେ ସମସ୍ତେ ଖୁସିରେ ଜୀବନଯାପନ ଅତିବାହିତ କରିପାରିବା। ସେଥିପାଇଁ ଆମେ ମହାଳୟା ଦିନ ଶ୍ରାଦ୍ଧ ଦେଉ। ଆଉ ଯେଉଁମାନେ ମହାଳୟାରେ ଶ୍ରାଦ୍ଧ ଦେଇଥାନ୍ତି ସେମାନେ ଦୀପାବଳି ଦିନ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ବୁଝିଲୁନି? ହେଲେ ମା, ଆମର ପିତୃପୁରୁଷ କିଏ? ଦେଖନି, ଆମର ପିତୃପୁରୁଷ ହେଲେ ଆମର ବାପାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଆମର ଯେଉଁ ପରିବାରରେ ଥିଲେ ସେମାନଙ୍କୁ ଆମର ପିତୃପୁରୁଷ ବୋଲି କୁହାଯାଏ। ତାମାନେ ଆମେ ସମସ୍ତଙ୍କର ପିଣ୍ଡଦାନ କରିବା? ହନି, ଆମେ କାଲି ସମସ୍ତଙ୍କର ପିଣ୍ଡଦାନ କରିବା। ତାମାନେ ଆମ ଜେଜେ, ଜେଜେବାପା ଆଉ ଅଜା ସମସ୍ତେ ଆସିବେ ଆମ ପିଣ୍ଡଦାନ ଖାଇବାକୁ? ହଁ, ସମସ୍ତେ ଆସିବେ। ତୁ ତାଙ୍କୁ କାଲି ନମସ୍କାର କରିବୁ, ପ୍ରଣାମ କରିବୁ ଆଉ ତାଙ୍କଠାରୁ ଆଶୀର୍ବାଦ ନେବୁ। ହେଲେ ମା, ମୁଁ ତ ତାଙ୍କୁ କେବେ ଦେଖିନି, ମୁଁ କେମିତି ତାଙ୍କୁ ଚିହ୍ନିବି ଯେ ମୋ ଜେଜେ ବୋଲି? ଦେଖନି, ଯେତେବେଳେ ନନା ମାନେ ପୁରୋହିତ ଯେତେବେଳେ ମନ୍ତ୍ରପାଠ ପଢ଼ୁଥିବେ ସେତିକି ବେଳେ ସେ ତୋ ଜେଜେଙ୍କର ନାଁ ପଚାରିବେ। ଆଉ ସେଇ ସମୟରେ ବାପା ଯେତେବେଳେ ପିଣ୍ଡଦାନ ଦେବେ ସେ ହେବେ ତମର ଜେଜେ। ବୁଝିଲ? ତାହେଲେ ଠିକ ଅଛି ମାମା, ମୁଁ ସେତିକି ବେଲେ ତାଙ୍କୁ ମୁଣ୍ଡିଆ ମାରିବି। ହେଲେ ମାମା, ଆମେ ସବୁ ଆଉ କଣ କଣ ନେଇକି ଯିବା ପିଣ୍ଡଦାନ ଦବା ପାଇଁ? ତୁ ସେ କଥା ଚିନ୍ତା କରନା, ମୁଁ ତ ବାପାଙ୍କ ସହିତ କଥା ହେବି ପୁରୋହିତ କ'ଣ କ'ଣ ପାଇଁ ଜିନିଷ ମାଗିଛନ୍ତି। ଆରେ ଅନି ତ ଠିକ କଥା କହିଲା। ମୁଁ ସିନା ତାଙ୍କୁ ଛୁଆଟା ବୋଲି ଭୁଲେଇ ଦେଲି, ହେଲେ ମୋତେ ତ ନନାଙ୍କର ସାମଗ୍ରୀ ସବୁ ତାଙ୍କ ବାପାଙ୍କୁ ଫୋନ୍ କରି ଜଣାଇବାକୁ ପଡ଼ିବ। ସେ ଆଣିକି ଆସିବେ। ମୁଁ ଭୁଲି ଯାଇଥିଲି, ଯାଉଛି ଏବେ ତାଙ୍କୁ ଫୋନ୍ କରି ଜଣାଇବି ଯେ ସେ ସବୁ ପୁରୋହିତ ଦେଇଥିବା ଲିଷ୍ଟକୁ ମୁଁ ପଢ଼ିବି ଆଉ ତାଙ୍କୁ ଜଣାଇବି କ'ଣ କ'ଣ ଆଣିବେ। ହେଇଟି ଶୁଣୁଛ, କାଲି ଯେଉଁ ଆମେ ମହାଳୟା ଶ୍ରାଦ୍ଧ ଦେବାକୁ ଯିବାନି, ସେଥିପାଇଁ ନନା ଚିଠା ଦେଇଥିଲେ। ସେ ଚିଠା ମୁଁ ତୁମକୁ ଡାକୁଛି, ଲେଖ। ଅରୁଆ ଚାଉଳ 3 କେଜି। ହଁ ପରା, ଅରୁଆ ଚାଉଳ 3 କେଜି ଆଣିବାକୁ କହିଛନ୍ତି। ଆଉ ଶୁଣ, ଉଷୁନା ଚାଉଳ 5 କେଜି। ହଁ ପରା, କହିଛନ୍ତି। କାରଣ ଆମ ବାପା ସେମାନେ ଖାଇବାକୁ ସେଠି ପାଉନାହାନ୍ତି। ବର୍ଷକୁ ଆମେ ଥରେ ଦେଲେ ସେ 100 କରି ଖାଇବେ। ବୁଝିଲ? ହଁ। ଡାଲି 5 କେଜି, ମୁଗ ଡାଲି 7 କେଜି। ହଁ ପରା, ସେ କହିଛନ୍ତି। କାରଣ ସେମାନେ, ତମେ ତ ଜାଣିଛ ତମ ବାପା ମୁଗ ଡାଲି ଖାଇବାକୁ ଭଲ ପାଉଥିଲେ। ମୁଁ ତାଙ୍କୁ କହିଛି, ସେ କହିଲେ ହଁ ମୁଁ ମୁଗ ଡାଲି ଆଣିକି ଆସିବ। ଆଉ ପୁଣି ତମ ଜେଜେ ଖାଇବାକୁ ହରଡ଼ ଡାଲି ପାଉଥିଲେ, ସେଥିପାଇଁ ହରଡ଼ ଡାଲି। ଆଉ ଗୋଟେ କଥା କହିଲେ ଯେ ତମ ବାପା ରେଡ଼ିଓ ଯେଉଁ ବ୍ୟବହାର କରୁଥିଲେ ସେଥିରୁ କ'ଣ ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ 6ଟା ଆଣିକି ଆସିବ। ସେମାନେ 6 ମାସକୁ 3ଟା ଲେଖା ଚେଞ୍ଜ କରିବେ ଆଉ ଚେଞ୍ଜ କରିବେ। ତ ସେଥିପାଇଁ ତମେ ବ୍ୟାଟେରୀ ବି ଆଣିବ। ହଁ ପରା, ମୁଁ କ'ଣ ତମ ମିଛରେ କହୁଛି? ତମେ ନନାଙ୍କ ସାଙ୍ଗରେ କାଲି କଥା ହେବନି, ଜାଣିବନି? ହଁ। ଆଉ କହିଛନ୍ତି ତମର ସପଟା, ତମ ବାପାଙ୍କ ସପଟା ଛିଣ୍ଡି ଯାଇଛି, ତ ସପ ଗୋଟେ ବି ଆଣିକି ଆସିବାକୁ କହିଛନ୍ତି। ହଁ ପରା। ହଁ। ଆଉ ଜାଣିଛ, ସେ ଆଉ ଗୋଟେ କଥା ବି କହୁଥିଲେ, ତମ ବାପାଙ୍କର କ'ଣ ମୋବାଇଲ ଦରକାର ହେଉଛି ସେଠି। ଆରେ ମୁଁ ତ ମିଛ କହୁନି, ସତ ପରା। ହଁ ପରା। ହଁ। ହଉ, ତମେ ମୋ ଉପରୁ ଚିଡ଼ିଲେ କ'ଣ ହେବ? ସେ ତ ନନା କହିଛନ୍ତି, ମୁଁ ତମକୁ କହିଲି। ଆଉ ଯାହା ଅଛି ମୁଁ ତମକୁ ଫଟୋ ଉଠେଇ ପଠେଇ ଦେଉଛି, ତମେ ତମର ଆଣିକି ଆସିବ। ଆଉ କାମ କ'ଣ କରିବ? ଏବେ ଅନିର ମା ଫୋନ୍ କରିଥିଲା, କାଲି ଯେ କି ମହାଳୟା ଶ୍ରାଦ୍ଧ ହେବ ଯେ ସେଥିରେ ଉଷୁନା ଚାଉଳ, ଅରୁଆ ଚାଉଳ, ଡାଲି ଏମିତି କ'ଣ ସତରେ କ'ଣ ଖାଉଛନ୍ତି? ଏ ଶଳା ବ୍ରାହ୍ମଣଙ୍କର ପ୍ରକୃତି ଖରାପ। ବାପା ମାଆଙ୍କ ନାଁ କହିକି ଆମକୁ କେମିତି ହରିଲୁଟ କରିବେ, ସେମାନଙ୍କର କିଛି ନେବିନି। ସବୁ 250 ଲେଖା ନେଇକି ଯିବି, ତାଙ୍କର ଦିନକୁ ମୋର ଦିନେ। କେମିତି କାଲି ବାପା ମା ଖାଇବେ ମୁଁ ଦେଖିବି। ସେ ନନାଙ୍କୁ କହିବି, ଏଇଠି ମୋ ଜେଜେ ଜେଜେବାପାଙ୍କୁ ଖୁଆ, ତାପରେ ଯାଇକି ମୁଁ ତତେ ଦେବି। ତାଙ୍କର ଦିନକୁ ମୋର ଦିନେ। କ'ଣ ହବ ତ କାଲି ହଉ ଆଉ।
ମୁଁ କିଛି ନେଇକି ଯିବି ନାହିଁ ଠିକ୍ ଅଛି।